ବିବାଦରେ ବିଜେପିର ପାଇକ ବିଦ୍ରୋହ ସ୍ମୃତିଚାରଣ ପର୍ବ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ଚିହ୍ନଟକୁ ନେଇ ଏବେ ଉଠିଛି ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 16 ତାରିଖରେ ରାଜଭବନରେ ରାଜ୍ୟର 16 ସଂଗ୍ରାମୀଙ୍କ ଦାୟଦଙ୍କୁ ସମ୍ମାନିତ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଶହୀଦ ଜୟୀରାଜଗୁରୁ, ବୀର ଚକରା ବିଷୋୟୀ ଏବଂ ରିଙ୍ଗଡୁ ମାଝୀଙ୍କ ଦାୟଦମାନେ। ତେବେ ଅଭିଯୋଗ ଉଠିଛି ଯେ ପାଇକ ବିଦ୍ରୋହର ଏହି କାଳଜୟୀମାନେ ଅବିବାହିତ ଥିଲେ, ତେଣୁ ତାଙ୍କ ଦାୟଦ ଆଳରେ ଅନ୍ୟ ଲୋକଙ୍କୁ ଡାକି ସମ୍ବର୍ଦ୍ଧନା ଆଳରେ ବିଜେପି ଅଯଥା ଆତ୍ମପ୍ରଚାର କରୁଛି ବୋଲି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ଅଭିଯୋଗ କରିଛନ୍ତି। ବିଜେଡିର ଏହି ସ୍ୱରରେ ତାଳ ମିଳାଇଛି ବିରୋଧୀ କଂଗ୍ରେସ। ସେ ସମ୍ମାନିତ ନାହିଁ, ଅନେକ ଲୋକ ଅସମ୍ମାନିତ କରିଛନ୍ତି। ସେ ତ ଅବିବାହିତ, ତାଙ୍କର ସକ୍ସେସର ଆସିଲେ କେଉଁଠୁ? ଏ 3 ଜଣ ପରିବାର ଯେଉଁମାନେ ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କୁ ସମ୍ମାନିତ ବଦଳ ଅସମ୍ମାନିତ କରିଛନ୍ତି। ଯେଉଁମାନେ ଏ ଦେଶ ପାଇଁ, ଏ ମାଟି ପାଇଁ ବଳିଦାନ ଦେଇଛନ୍ତି, ରକ୍ତ ଦେଇଛନ୍ତି, ତାଙ୍କୁ ଉପହାସ କରୁଛନ୍ତି ଏବଂ ଓଡ଼ିଶା ମାଟିକି ଅସମ୍ମାନିତ କରିଛନ୍ତି। ଚକର ବିଷୟୀ ଏବଂ ଯେଉଁମାନଙ୍କୁ ଆଣିଲେ ସେମାନଙ୍କୁ ବି ଜିଲ୍ଲା ପ୍ରଶାସନ ଜାଣିନି। ଜିଲ୍ଲା ପ୍ରଶାସନ ନ ଜାଣିକିରି ବିଜେପି ଦଳର ଇଣ୍ଡଷ୍ଟ୍ରିମାନଙ୍କୁ ଧରିଲେ ଏବଂ ବିଜେପି ଦଳର ନେତାଙ୍କୁ କହିଲେ ତାଙ୍କ ଆଣ ପାଇଁ, ସେଇଥିପାଇଁ ସେମାନେ ଡୁପ୍ଲିକେଟ୍ ଲୋକ ଆଣିକି ଛିଡ଼ା କଲେ। ବିଜେଡି ଓ କଂଗ୍ରେସର ଅଭିଯୋଗକୁ ମାନିବାକୁ ରାଜି ନୁହେଁ ବିଜେପି। ଦଳର କହିବା କଥା ହେଲା, ଜଣେ ଅବିବାହିତ ରହିଲେ ଅର୍ଥ ନୁହେଁ ଯେ ତାଙ୍କ ପରିବାରର କେହି ଦାୟଦ ରହିବେ ନାହିଁ। ତା ଛଡ଼ା ଶହୀଦ ସଂଗ୍ରାମୀଙ୍କ ଦାୟଦ ଚିହ୍ନଟ କାମ କେବଳ ତାଙ୍କ ଦଳର ଉତ୍ତରଦାୟିତ୍ୱ ନୁହେଁ, ବରଂ ଏଥିରେ ରାଜ୍ୟ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଂଗ୍ରାମୀକୁ ଅସଲି ନକଲି ସାର୍ଟିଫିକେଟ ଦେବା ପାଇଁ ବିଜେଡି କିଏ? କାହାକୁ ସେ ନକଲି ସଂଗ୍ରାମୀ କହୁଛନ୍ତି? ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ସହିତ ଆସନ୍ତୁ। ମୁଁ ବିବାହ କରିନି ତା ଅର୍ଥ ନୁହେଁ ଯେ ମୋର ପରିବାର ନାହାନ୍ତି। ମୋ ଯାହାର ଗଲେ ଆପଣ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ ନୁହଁ, ମୋର ମା, ଭାଇ, ଭଉଣୀ, ମୋର ପରିବାର ଅଛନ୍ତି। ଶହୀଦ ବୀର ଚକର ବିଷୋୟୀଙ୍କ ଦାୟଦ ଭାବେ ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ବର୍ଦ୍ଧିତ ହୋଇଥିଲେ ନେତାଜୀ ବିଷୋୟୀ। ତେବେ ନେତାଜୀଙ୍କ ଜନ୍ମଭୂମି ଭଞ୍ଜନଗର ବିଞ୍ଝିଗିରି ଗାଁ ଲୋକଙ୍କ କହିବା କଥା ଅନୁସାରେ ବୀର ଚକରା କନ୍ଧ ସୌରା ସମ୍ପ୍ରଦାୟର ହୋଇଥିବା ବେଳେ ସମ୍ବର୍ଦ୍ଧିତ ନେତାଜୀ ହେଉଛନ୍ତି କୁର୍ମୀ କ୍ଷତ୍ରିୟ ସମ୍ପ୍ରଦାୟର। ବୀର ଚକରାଙ୍କ ଦାୟଦ ନୁହେଁ, ବରଂ ତାଙ୍କ କୃତିତ୍ୱକୁ ନିଜ ଲେଖନୀରେ ସ୍ଥାନ ଦେଇ ନେତାଜୀ ଜଣେ ପରିଚିତ ସାହିତ୍ୟିକ ଭାବେ ନାଁ କମାଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.